ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା, ଆଜି ମୁଁ ବହୁତ ବଡ଼ ଟେନସନରେ ରହିଯାଇଛି, କାରଣ ବହୁତ ସାରା ପନିପରିବା ଘରକୁ ଆସିଯାଇଛି। ଇଏ ହେଉଛି ଭେଣ୍ଡି ରହିଯାଇଛି, ତାପରେ ରହିଯାଇଛି ଟମାଟର, ଟମାଟର ତାପରେ ହେଉଛି ରହିଯାଇଛି ଆମର ପୋଟଳ। କେଉଁ ତରକାରୀଟା କରିବି ବୋଲି ମନରେ ଭାବୁଥାଏ ତ ଭାବୁଥାଏ, କାରଣ ପନିପରିବା ଥିଲେ ଟେନସନ୍, ପନିପରିବା ନଥିଲେ ବି ଟେନସନ୍। ତାପରେ ରହିଯାଇଛି ବାଇଗଣ, ବାଇଗଣ ବି ରହିଯାଇଛି। ତାପରେ ବାଇଗଣ କ'ଣ ଗୋଟେ ଆଇଟମ୍ କରିବି ବୋଲି ମନରେ ଭାବୁଥିଲି, ଦହି ବାଇଗଣ। ତାପରେ କଲରା ବି ରହିଯାଇଛି, କଲରା ଚିପ୍ସଟେ ବନେଇବି। ତାପରେ କିଛି ବି ସେଥିଲାଗି ବନେଇଲି ନାହିଁ, କାରଣ ଘରକୁ ଆସିଯାଇଛି ଶାଗ। ଶାଗଠୁ ବଡ଼ ବଡ଼ ଜିନିଷ ଆଉ କିଛି ନାହିଁ। ଶାଗ ଖାଇବ ସବୁଠୁ ବଢ଼ିଆ, ତାପରେ ହେଉଛି ରକ୍ତ ବି ହେବ। ତାପରେ ରହିଯାଇଛି ନଡ଼ିଆ। ନଡ଼ିଆକୁ ଚଟଣି କରିଦେବା, ଶାଗକୁ ଭଜା କରିଦେବା। ସେଇଥିପାଇଁ ମନରେ ବହୁତ ଖୁସି ଲାଗିଲା, କାରଣ ଏତେ ସାରା ପନିପରିବା ଭିତରେ କ'ଣ ତରକାରୀ ବୋଲି କରିବି ବୋଲି ଭାବୁଥାଏ। ତାପରେ ହେଉଛି ପରିବା ଥିଲେ ବି ଟେନସନ୍, ପରିବା ନଥିଲେ ବି ଟେନସନ୍। ଇଏ ହେଉଛି କନଫ୍ୟୁଜ୍ ଭିତରେ କନଫ୍ୟୁଜ୍। ଚାଲନ୍ତୁ, ପଖାଳ ଗଣ୍ଡେ ଖାଇଦେବା। ଯାହା ତ ହେଲା ହେଲା, ପଖାଳ ଗଣ୍ଡେ ଖାଇଦେବା। ସେଥିଲାଗି ଟମାଟୋକୁ ପୋଡ଼ିଦେଲି, ତାପରେ କଞ୍ଚା ଲଙ୍କା ଟିକେ ଚକଡ଼ି ଦେଲି। ତାପରେ ରହିଯାଇଛି ଆମ ଶାଗ ଭଜା। ଦେଖନ୍ତୁ, ଶାଗ ଭଜା ହେଇଯାଇଛି, ତାପରେ ହେଉଛି ଗୋଟେ ଭଜା ହେଇଯାଇଛି, ତାପରେ ହେଉଛି ନଡ଼ିଆ ଚଟଣି ପଖାଳ ଭାତ ସହିତ। ଆହା କି ଆରାମ! ତାପରେ